ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ପ୍ରତି ମାସରେ ମିଳିବ ଏକ ହଜାର ଟଙ୍କା ଜାଣନ୍ତୁ କେମିତି ଉଠାଇ ପାରିବେ ଏଇ ସରକାରୀ ସ୍କିମ୍ର ଫାଇଦା ତେବେ ଏହି ସରକାରୀ ସ୍କିମ୍ର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା ଏକ ଅକ୍ଟୋବରରୁ ଏହାର ନିୟମ ବଦଳି ସାଇଅଛି ଏବେ କେବଳ ସେହି ଲୋକମାନଙ୍କ ପାଇଁ ଏହି ସ୍କିମ୍ର ଲାଭ ଉଠାଇପାରିବେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଲଭ୍ରେ ଆସୁନଥିବେ କହି ରଖୁଛୁ ଏହି ଅଠର ବର୍ଷରୁ ଆରମ୍ଭ କରି ଚାଳିଶ ବର୍ଷ ପର୍ଯ୍ୟନ୍ତ ଲୋକମାନେ ରେଜିଷ୍ଟ୍ରେସନ କରାଇପାରିବେ ପେନ୍ସନ୍ ରୂପେ ମିଳିବ ପଇସା କହି ରଖୁଛୁ ସରକାରଙ୍କ ତରଫରୁ ଷାଠିଏ ବର୍ଷ ବୟସ ପରେ ପ୍ରତି ମାସରେ ଏକ ହଜାର ଟଙ୍କାରୁ ଆରମ୍ଭ କରି ପାଞ୍ଚ ହଜାର ଟଙ୍କା ପର୍ଯ୍ୟନ୍ତ ରାଶି ପେନସନ ରୂପରେ ଦିଆଯାଉଅଛି ଆପଣଙ୍କୁ ପ୍ରତି ମାସରେ ମିଳୁଥିବା ରାଶି ଆପଣଙ୍କ ଅଂଶଧାନ ଉପରେ ନିର୍ଭର କରିଥାଏ କେଉଁ ଆଧାରରେ ଦେବାକୁ ପଡ଼ିବ ପ୍ରିମିୟମ୍ ଏହି ଯୋଜନା ଅନୁସାରେ ଆପଣଙ୍କର ମାସିକ ତ୍ରୈମାସିକ କିମ୍ବା ଛଅ ମାସ ଆଧାରରେ ପ୍ରିମିୟମ୍ ଜମା କରିପାରିବେ ଯଦି ଆପଣ ପ୍ରତିମାସରେ ପାଞ୍ଚ ହଜାର ଟଙ୍କା ପାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ ଅଠର ବର୍ଷ ବୟସରୁ ପ୍ରତି ମାସରେ ଦୁଇଶହ ଦଶ ଟଙ୍କା ଜମା କରିବାକୁ ପଡ଼ିବ ସେହିଭଳି ଯଦି ଆପଣ ଚବିଶ ବର୍ଷରୁ ଆରମ୍ଭ କରୁଛନ୍ତି ତେବେ ଆପଣଙ୍କୁ ତିନିଶହ ଛୟାଳିଶ ଟଙ୍କା ପ୍ରତି ମାସରେ ଜମା କରିବାକୁ ପଡ଼ିବ পৰৱৰ্তী খবৰ হাতী বংশ বি ল'প পাই যায় আৰু কেতিয়ে মন চৰকাৰ চেতিব তে কেন্দুধৰ জিলা তেলকৈ ৰেঞ্জ কাঢ়িয় পেট সংৰক্ষিত জংঘল কুৰিয়াপাড় নিকটৰ আজি মাছ হাতীৰ মৃতদেহ উদ্ধাৰ কৰা হাতী পেটৰ এক তীৰ বাহি অতি তীৰমাৰি হাতীক হত্যা কৰা স্পষ্ট হৈ আছে কিছুদিন হ'ব চম্পু ৰেঞ্জৰ গোটেই হাতী অসুস্থ হৈ চিকিৎসিত হ'ব আজি তেলকৈ ৰেঞ্জৰ পুনি দুইটি হাতী মৃতদেহ মিলিব ঘটনা বন্যপ্ৰাণী বিশেষজ্ঞ মানুহ আন্দোলন କରିଅଛି ଯେଉଁଭଳି ହାରରେ ରାଜ୍ୟର କୋଣ ଅନୁକୋଣରେ ଗୋଟିଏ ପରେ ଗୋଟିଏ ହାତୀକୁ ହତ୍ୟା କରାଯାଉଅଛି ତାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି ଆଶଙ୍କା ପ୍ରକାଶ ପାଇଲାଣି ଯେ ସମ୍ଭବତଃ ବାଘ ଭଳି ଓଡ଼ିଶାରେ ହାତୀ ବଂଶ ମଧ୍ୟ କେଇଟା ବର୍ଷରେ ଲପ ପାଇଯିବ ତାଠାରୁ ଆହୁରି ସାଙ୍ଘାତିକ କଥା ହେଲା ହାତୀ ମୃତ୍ୟୁ ଘଟଣାରେ ନିଜେ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିବା ସହିତ ତନାଘନା ମଧ୍ୟ କରୁଅଛି ରାଜ୍ୟ ସରକାରଙ୍କଠାରୁ ବାରମ୍ବାର ସତ୍ୟପାଠ ମାଗୁଛନ୍ତି ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପଶୁପ୍ରେମୀ জঙ্গল বিভাগ এতে বেফিকর হয়ে পড়ে এই ঘটনার সরকারি স্তরের যেভাবে ভাগে প্রতিক্রিয়া প্রকাশ পাইবা কথা তাহা এ যা পরিলিখিত হো না ପରବର୍ତ୍ତୀ ଖବର ବିମୁଦ୍ରିକରଣକୁ ଛଅ ବର୍ଷ ଅଚଳ ହୋଇଥିଲା ପୁରୁଣା ପାଞ୍ଚଶହ ଏବଂ ହଜାର ଟଙ୍କିଆ ନୋଟ୍ ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇହଜାର ଷୋହଳ ନଭେମ୍ବର ଆଠରେ ଘୋଷଣା କରିଥିବା ବିମୁଦ୍ରିକରଣକୁ ଆସନ୍ତାକାଲି ଛଅ ବର୍ଷ ପୂରିଯିବ ଦୁର୍ନୀତି ଓ କଳାଧନ ରୋକିବା ଏବଂ ଦେଶକୁ ଏକ କମ୍ ନଗଦ ବ୍ୟବହାର ହେଉଥିବା ଅର୍ଥନୀତିରେ ପରିଣତ କରିବା ଭଳି ଲକ୍ଷ୍ୟ ନେଇ ବିମୁଦ୍ରିକରଣ ଘୋଷଣା କରାଯାଇଥିଲା ସେହିଦିନ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପୁରୁଣା ପାଞ୍ଚଶହ ଏବଂ ଏକ ହଜାର ଟଙ୍କିଆ ନୋଟକୁ ଅଚଡ଼ ଘୋଷଣା କରିଥିଲେ ତାକୁ ରାଇବା ଲାଗି ଲୋକମାନଙ୍କୁ କିଛି ସମୟ ଦିଆଯାଇଥିଲା ସେହି ସମୟରେ ଲୋକମାନେ ବ୍ୟାଙ୍କ ଶାଖା ଏବଂ ଏଟିଏମ୍ର ଲମ୍ବା ଧାଡ଼ିରେ ଠିଆ ହୋଇ ବେଶ୍ ସନ୍ତସନ୍ତ ହୋଇଥିଲେ ବିମୁଦ୍ରିକରଣ ପରେ ନୂଆ ଦୁଇହଜାର ଟଙ୍କିଆ ନୋଟ୍ ଆସିଥିଲା ବର୍ତ୍ତମାନ ବଜାରରେ ତାହାକୁ ବିଶେଷ ଦେଖିବାକୁ ମିଳୁନାହିଁ ଏ ବ୍ୟତୀତ ସରକାର ନୂଆ ରୂପରେ ପାଞ୍ଚଶହ ଟଙ୍କିଆ ପଚାଶ ଟଙ୍କିଆ କୋଡ଼ିଏ ଟଙ୍କିଆ ଏବଂ ସମ୍ପୂର୍ଣ୍ଣ ନୂଆ ଦୁଇଶହ ଟଙ୍କିଆ ନୋଟ୍ ମଧ୍ୟ ଆଣିଥିଲେ ପରବର୍ତ୍ତୀ ଖବର ଜନଧନ ଖାତା ଧାରକମାନଙ୍କ ପାଇଁ ଖୁସି ଖବର ଆପଣଙ୍କ ଖାତାକୁ ଏତିକି ଟଙ୍କା ପଠାଇବେ ସରକାର ତେବେ ଜନଧନ ଖାତା ଧାରକମାନଙ୍କ ପାଇଁ ଖୁସି ଖବର ଆପଣ ବି ଯଦି ଏ ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆକାଉଣ୍ଟ ଖୋଲିବାର ପ୍ଲାନ୍ କରୁଛନ୍ତି ତାହେଲେ ଆପଣ ଏବେ ଲାଭରେ ରହିପାରନ୍ତି କାହିଁକିନା ସରକାରଙ୍କ ପକ୍ଷରୁ ଏବେ ଏକ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଅଛି ମୋଦି ସରକାର ଖାତାଧାରକମାନଙ୍କୁ ବଡ଼ ସୁବିଧା ଦେବା ପାଇଁ ଘୋଷଣା କରିଛନ୍ତି ଯଦି ଆପଣଙ୍କ ଜନଧନ ଖାତାରେ ଜିରୋ ବାଲାନ୍ସ ଅଛି ତାହେଲେ ମଧ୍ୟ ଆପଣଙ୍କୁ ସରକାରଙ୍କ ପକ୍ଷରୁ ଦଶ ହଜାର ଟଙ୍କା ମିଳିପାରିବ ଆଜ୍ଞା ହଁ ସରକାରଙ୍କ ତରଫରୁ ଏହି ଖାତାକୁ ନେଇ ଓଭରଡ୍ରାଫ୍ଟର ସୁବିଧା କରାଯାଇଅଛି ଯେଉଁଥିରେ ଆପଣ ଦଶ ହଜାର ଟଙ୍କା ପାଇପାରିବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ ଯେ ପୂର୍ବରୁ ଏହି ରାଶି ପାଞ୍ଚ ହଜାର ଟଙ୍କା ରହିଥିଲା କିନ୍ତୁ ଏବେ ସରକାର ଏହି ରାଶିକୁ ବଢ଼ାଇ ଦଶ ହଜାର ଟଙ୍କା କରିଦେଇଛନ୍ତି ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ଅଧିକତମ ବୟସ ସୀମା ପଞ୍ଚଷଠି ବର୍ଷ ରହିଅଛି ଓଭରଡ୍ରାଫ୍ ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କ ଯାନଧନ ଆକାଉଣ୍ଟ ଅତି କମ୍ରେ ଛଅ ମାସ ପୂରଣ ହୋଇଥିବା ଆବଶ୍ୟକତା ରହିଅଛି পরবর্তী খবর শুকতল প্রকল্প চালছি বিস্তাপন প্রক্রিয়া চিন্তার অঙ্গনবাড়ি কর্মী তে ল শুকতল প্রকল্প নিয়ে চালছি বিস্তপন প্রক্রিয়া ছবিশগণ গাঁর লোক অঙ্গনবাড়ি কেন্দ্র হিস্থপিত তে অঙ্গনবাড়ি কেন্দ্র কর্মচারী মানে চাকরি গলে অন্য চাকিপা জিলাপাল জরিয়ায় সরকারকে দাবিপত্র লয়র সুকতল প্রকল্প যু ছ ছবিশগণ গাঁ লক্ষ বিস্পিত হচ্ছেন অর্থাৎ এই গ্রামগুড়ি থাক অঙ্গনবাড়ি কেন্দ্র বিস্তাপিত হব ନେଇ ଅଞ୍ଚଳରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମଚାରୀମାନେ ଏବେ ଚିନ୍ତାରେ ରହିଛନ୍ତି ଚାକିରି ଗଲେ ଅନ୍ୟ କୌଣସି ଚାକିରୀ ପାଇଁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ସରକାରଙ୍କୁ ଦେଇଛନ୍ତି ଶୁକତେଲ ପ୍ରକଳ୍ପ ପାଇଁ ଚାଲିଛି ବିସ୍ଥାପନ ପ୍ରକ୍ରିୟା ଚିନ୍ତାରେ ଅଙ୍ଗନବାଡ଼ି କର୍ମୀ ବଳାଙ୍ଗୀର ଜୀବନରେଖା ଖୁଆଯାଉଥିବା ଲୟର ଶୁକତେଲ ପ୍ରକଳ୍ପ କାମଦୂତ ଗତିରେ ଆଗେଇ ଚାଲିଅଛି परबर्ती खबर ची ट्वेंटी वर्ल्ड कप सेमीफायनाल पूर्व टीम इंडिया को बो झटका अधिनायक रोहित शर्मा आहत तिथे तो ची ट्वेंटी विश्वकप अंतिम पहुंची पहचिअशी आसंता न तारीख पाकिस्तान पाकिस्तानमध्ये प्रथम सेमीफायनालित दश तारीख भारत इंग्लैंड इंग्लंडमध्ये द्विसेमिफायनाल मॅच अनुषित होत तेमिफायनाल पूर्व टीम इंडिया को लागली एक बड झटका सूचना मुताब स्टार बैट्समैन तथा अधिनायक रोहित शर्मा आहत होती अभ्यास करुवा ସମୟରେ ହିଟ୍ମ୍ୟାନ୍ ଆହତ ହୋଇଥିବା ଜଣାପଡ଼ିଅଛି ରୋହିତଙ୍କର ଡାହାଣ ହାତରେ ରୋହିତ ଭାରତୀୟ ଦଳର ଏକ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ ସହିତ ଅଧିନାୟକ ଦାୟିତ୍ୱ ତୁଲାଉଥିବାରୁ ଏହି ଖବର ଦଳ ପାଇଁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ତେବେ ରୋହିତଙ୍କୁ ଲାଗିଥିବା ଚଟ କେତେ ଗମ୍ଭୀର ତାହା ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ পরবর্তী খবর ও এ স্তরের অদড় বদল আঠ জন বরিষ্ঠ প্রশাসনিক অধিকারী বদলি কলে্য সরকার তবে স্তরের অদড় বদল করেছেন সরকার রাজ্য প্রশাসন কার্যরত আঠ জন বরিষ্ঠ ও অধিকারী বদলি করাছি এনে সাধারণ প্রশাসন ও সাধারণ অভিযোগ বিভাগ পক্ষ বিজ্ঞপ্তি প্রকাশ পাইছি নূতন বিজ্ঞপ্তি অনুযায়ী মনোজ কুমার পাড়ী রাজ্য সরকার এস টি এস সি উন্নয়ন সংখ্যা এবং পছুয়া বর্গ কল্যাণ বিভাগের অতিরিক্ত সচিব ভাবে দায়িত্ব দিয়া যাই সুচার কুমার বড় বালেশ্বর জেলা এডিএম প্রতাপচন্দ্র বৌরা খর্দা জেলা এডম প্রতাপচন্দ্র অতিরিক্ত অতিরিক্তিবো ভাব গঞ্জাম জেলা পরিষদের নতুন কাজ দিয়ে যাই সেপর কমলজিৎ দাসু কটক জেলার সব কলেকটর সুব্রত কুমার বেহে ভুবনেশ্বর স্মার্ট সিটি লি জিএম মনোরঞ্জন ভুবনেশ্বর স্মার্ট সিটি লি রিএম এবং ইতিশ্রী নায়ক পুরী জেলার কার্যালয়ের ডেপুটি কলেকটর ভাবে অবস্থাপিত করা ইতিশ্রীঙ্ক পূর্ব নিযুক্তি মধ্যে বাতিল করা যাই আছে পরবর্তী খবর এবে ইউট্যুব ঠারু অধিক টাকা মিলি টুইটর বয়াশ মিনিট পর্যন্ত ভিডিও পোস্ট করে পেবে তবে সোশিয়াল মিডিয়া প্লাটফর্ম টুইটর দুনিয়া সবুঠার ধনী ব্যক্তি এলন মস হাসল করাপরে প্রতদিন কিছু নূয়া ঘটনা ঘটু অধের টুইটর ব্যবহারকারী মানুষ এক খুশি খবর হয়েছে ইউট্যুব পরে এই সোশিয়াল মিডিয়া প্লাটফর্মে আপনার শীঘ্র লম্বা ভিডিও দেখিপারে বর্তমান টুইটরের লম্বা ভিডিও অপলোড করি কৌশো সুবিধা না বর্তমান লোক এতে শহে চালিশ সেকেন্ড রিডিও দেখি পারবে উপভোক্ত টুইটর ভিডিও পোস্ট করে রোজগার করা সমর্থ হচ্ছে মাইক্রো ব্লগিং সেবার মুখ্য সূচাই দিয়েছে যে টুইটর উপভোক্তা মানে সমস্ত প্রকার ভিডিওর টঙ্কা রোজগার করে পেবে তাসার টুইটার মনিটাইজেসন সিষ্টম ইউট্যুব অপেক্ষা ভালো হব অর্থাৎ ইউট্যুব অপেক্ষা উপভোক্তা মানে টুইটর অধিক টাকা রোজগার করে পেবে নীলটিক আঠ ডলার দেওয়া পড়ে তবে কোম্পানি নূতন নিম অনুযায়ী ব্লুটিক সাত পয়েন্ট ମିଡ଼ିଆ ରିପୋର୍ଟ ଅନୁଯାୟୀ ଆମେରିକାର ମଧ୍ୟବର୍ତ୍ତୀ ନିର୍ବାଚନ ପର୍ଯ୍ୟନ୍ତ ଟ୍ୱିଟର ବ୍ଲୁଟିକ୍ ପାଇଁ ମାସକୁ ସାତ ପଏଣ୍ଟ ନଅ ନଅ ଡଲାର ନେବାକୁ ସ୍ଥଗିତ ରଖିପାରେ ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ପୂର୍ବରୁ ଆକାଉଣ୍ଟ ଭେରିଫିକେସନ୍ ସିଷ୍ଟମ୍ ବଦଳାଇବାକୁ କମ୍ପାନୀ ମାଲିକ ଏଲନ୍ ମସ୍ କୁଦ୍ୟମ ମଧ୍ୟରେ ଏହି ପଦକ୍ଷେପ ନିଆଯାଇଅଛି ପରବର୍ତ୍ତୀ ଖବର ଆଜି କମିଛି ସୁନାର ଦାମ ଜାଣନ୍ତୁ ଭୁବନେଶ୍ୱର କେତେ ରହିଛି ଦର ତେବେ କମିଲା ସୁନାର ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନାର ଦର ଦଶ ଗ୍ରାମ ପ୍ରତି ଶହେ ଟଙ୍କା କମି ଛୟାଳିଶ ହଜାର ନଅଶହ ଟଙ୍କା ହୋଇଥିବା ବେଳେ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ ଦଶ ଗ୍ରାମ ପ୍ରତି ଶହେ କୋଡ଼ିଏ ଟଙ୍କା କମି ଏକାବନ ହଜାର ଶହେ ଷାଠିଏ ଟଙ୍କା ରହିଥିବା ଜଣାପଡ଼ିଅଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ ବାଇଶ କ୍ୟାରେଟ୍ ଚବିଶ କ୍ୟାରେଟ୍ ସୁନାର ମୂଲ୍ୟ ଦଶ ଗ୍ରାମ ପ୍ରତି ଛୟାଳିଶ ହଜାର ନଅଶହ ଟଙ୍କା ଓ ଏକାବନ ହଜାର ଶହେ ଷାଠିଏ ଟଙ୍କା ହୋଇଅଛି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି

পরবর্তী খবর সূর্যকুমার নূয় মিষ্টর থ্রি সিক্সটি ডিগ্রি কহিলেন গাভাসকর তবে বিশ্বের এক নম্বর টি টোয়েন্টি ব্যাটর সূর্যকুমার যাদব তাঁর প্রথম টি টোয়েন্টি বিশ্বকাপে চমক দেখাই সুপার বার পর্যায়ে দমদার ব্যাটিং বড় সে ভারতকে সেমিফাইনাল পাইছেন রবিবার জিম্বা বে বিপক্ষে সান লয় বজায় রাখি পড়ে চতুর্থ চৌকা ছকরে বর্ষা করে তেম পড় চারিপটুকু স্ট মারিথি সে হোক নূতন মিষ্টর থ্রি সিক্সটি ডিগ্রি ପୂର୍ବତନ କ୍ରିକେଟର ସୁନୀଲ ଗାଭସ୍କର କହିଅଛନ୍ତି ସୁନୀଲ କହିଛନ୍ତି ଯେ ବୋଲର ଯେଉଁ କୋଣକୁ ବଲ୍ ପକାଉଛନ୍ତି ସେହି କୋଣରେ ସେ ବଲ୍କୁ ରାସ୍ତା ଦେଖାଉଛନ୍ତି ଏପରିକି ୱିକେଟ୍ ରକ୍ଷକଙ୍କ ବାମ ପାଖକୁ ମଧ୍ୟ ସୂର୍ଯ୍ୟ କୁମାର ଛକା ମାରିଥିଲେ ତେବେ ଶେଷ ଓଭର୍ ବେଳକୁ ସେ ଅଧିକ ସ୍କୋର ଅଞ୍ଚଳକୁ ଖେଳୁଥିବା ଦେଖାଯାଇଥିଲା ତେଣୁ ତାଙ୍କ ପାଖରେ କ୍ରିକେଟର ସବୁ ପ୍ରକାରର ସଟ୍ ଭରି ରହିଅଛି ଯଦି ଭାରତ ସେମିଫାଇନାଲ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଅଛି ତାହାର ବଡ଼ ଶ୍ରେୟ ସୂର୍ଯ୍ୟ କୁମାରଙ୍କୁ ଯିବ ବୋଲି ଗାଭସ୍କର କହିଅଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୁପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମାତ୍ରମ୍ ଟେକ୍ କେୟାର ପାଏ